ସାହାରପଡ଼ାରୁ କାଠ ବୁଝେଇ ପିକଅପ୍ ଜବତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ଜଙ୍ଗଲ ସେକ୍ସନ ଅଧୀନ ମଲ୍ହାରପଦା ନିକଟରୁ ସାହାରପଡ଼ା ଫରେଷ୍ଟର ଶ୍ରୀମନ୍ତ ବେହେରା ଏବଂ ଫରେଷ୍ଟ ଗାର୍ଡ ଝରଣା ସାହୁ ସମେତ ପାରା ଷ୍ଟାଫ ଚଢ଼ାଉ କରି ଗମ୍ଭାରୀ କାଠ ବୁଝେଇ ଏକ ପିକଅପ୍କୁ ଜବତ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ କାଠ ମାଫିଆମାନେ ଫେରାର ହୋଇଯାଇଛନ୍ତି। ତେବେ ପାଟନା ରେଞ୍ଜରଙ୍କ ଅପାରଗତା ପାଇଁ ପାଟନା ଅଞ୍ଚଳରୁ ଦୈନିକ ଚୂରା କାଠ ବୁଝେଇ ଗାଡ଼ି ବାହାରକୁ ଚାଲାଣ ହେଉଛି। ଏଣୁ ପାଟନା ରେଞ୍ଜରକୁ ତୁରନ୍ତ ବଦଳି ପାଇଁ ସାଧାରଣରେ ଦାବି ହେଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।